ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଏକ ଇଲେକ୍ଟ୍ରୋନିକ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ଯଦି ଆପଣମାନେ ଯୋଗ କରିବାକୁ ପସନ୍ଦ କରନ୍ତି କିମ୍ବା ଯୋଗ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ଅଥବା ଆୟୁର୍ବେଦ ଉପରେ, ଆମ ଚତୁଃପାର୍ଶ୍ୱରେ ଯେତେ ବି ବୃକ୍ଷଲତା ଗଛ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛି ନା କିଛି ଔଷଧୀୟ ଗୁଣ ସବୁ ଭରପୁର ହେଇକି ରହିଛି। ତ ଯେକୌଣସି ଗଛ ହେଉ, ସେଥିରେ ଔଷଧୀୟ ଗୁଣ ଅଛି। ଯଦି ଆପଣମାନେ ଚାହୁଁଥାନ୍ତି କି କେଉଁ ବୃକ୍ଷରେ କି ପ୍ରକାର ଔଷଧୀୟ ଗୁଣ ଅଛି, ତେବେ ଚ୍ୟାନେଲର ଡିସ୍କ୍ରିପସନରେ ଲିଙ୍କ ଅଛି। ସେହି ଲିଙ୍କକୁ ଯାଇ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗ ଭିଡ଼ିଓ, ଆୟୁର୍ବେଦ ଉପରେ କିଛି ଜ୍ଞାନ ପ୍ରାପ୍ତ କରନ୍ତୁ। ତ ଆଜିର ଏହି ଇଲେକ୍ଟ୍ରୋନିକ୍ ଭିଡ଼ିଓରେ ଆମେ ଜାଣିବା ଯେ କିପରି ଆପଣ ଏକ ଇଣ୍ଡିକେଟର ବନେଇବେ, ଯାହାଦ୍ୱାରା କି ବ୍ୟାଟେରୀ ଲୋ ଥିଲେ ନାଲି ଜଳିବ, ରେଡ଼୍ କଲର୍, ଏବଂ ବ୍ୟାଟେରୀ ଫୁଲ୍ ଥିଲେ ଗ୍ରୀନ୍ କଲର୍ ଜଳିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଣ୍ଡିକେଟର ବନେଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ 547ର ଏକ ଟ୍ରାଞ୍ଜିଷ୍ଟର ଦରକାର ଏବଂ ତାପରେ 330 ଓମ୍ର ଗୋଟେ ରେଜିଷ୍ଟର ଦରକାର ଏବଂ ତାପରେ 1K resistor ଗୋଟେ ଦରକାର, ତାପରେ ରେଡ଼୍ କଲର୍ ଗୋଟେ ଏଲ୍ ଇ ଡି ବଲ୍ବ ଏବଂ ତାପରେ ଗ୍ରୀନ୍ କଲର୍ର ଏକ ଏଲ୍ ଇ ଡି ବଲ୍ବ ଏବଂ ତାପରେ 4007ର ଗୋଟେ ଡାୟୋଡ଼ ଦରକାର। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଦୁଇଟି ଏଲ୍ ଇ ଡି ବଲ୍ବର ପ୍ଲସ୍କୁ ଆପଣ 330 ଓମ୍ ସହିତ ଜଏଣ୍ଟ କରନ୍ତୁ ଏବଂ ତାପରେ ଆପଣ ଡାୟୋଡ଼ର ଧଳା ପଟକୁ ଏଲ୍ ଇ ଡି, ନାଲି ଏଲ୍ଇଡ଼ିର ମାଇନସ୍ ସହିତ ଜଏଣ୍ଟ କରନ୍ତୁ ଏବଂ ଡାୟୋଡ଼ର କଳା ପଟକୁ ଆପଣ ଗ୍ରୀନ୍ କଲର୍ ଏଲ୍ଇଡ଼ିର ମାଇନସ୍ ପଟେ ଜଏଣ୍ଟ କରନ୍ତୁ। ଡାୟୋଡ଼ର ଧଳା ପଟ ହେଉଛି ପ୍ଲସ୍ ଏବଂ କଳା ପଟ ହେଉଛି ମାଇନସ୍। ଏହାପରେ ଟ୍ରାଞ୍ଜିଷ୍ଟର ଆଣନ୍ତୁ। ଟ୍ରାଞ୍ଜିଷ୍ଟର ବି ପଟକୁ ଆପଣ ରେଜିଷ୍ଟର ସହିତ ଜଏଣ୍ଟ କରନ୍ତୁ ଏବଂ ସି ପଟକୁ ଡାୟୋଡ଼ ସହିତ ଜଏଣ୍ଟ କରନ୍ତୁ ଏବଂ ଏହାପରେ 1K resistor ଆଣନ୍ତୁ। 1K resistor ଗୋଟେ ସାଇଡ଼୍ ଡାୟୋଡ଼ ସହିତ ଜଏଣ୍ଟ କରନ୍ତୁ ଏବଂ ଅନ୍ୟ ସାଇଡ଼୍ ଟ୍ରାଞ୍ଜିଷ୍ଟର ଇ ସହିତ ଜଏଣ୍ଟ କରନ୍ତୁ। ଏହାପରେ ଆମର ବ୍ୟାଟେରୀର ମାଇନସ୍ ପଟ ବାହାରିଗଲା। ଏହାପରେ ଆପଣ 330 ଓମ୍ର ପ୍ଲସ୍ ବି ସେଠୁ ଜଏଣ୍ଟ କରିଦିଅନ୍ତୁ ଏବଂ ସେଇଟା ଆମର ବ୍ୟାଟେରୀର ବାହାରିଗଲା ପ୍ଲସ୍ ଏବଂ ମାଇନସ୍। ଏହାପରେ ମୁଁ ଦେଖନ୍ତୁ ସୋଲ୍ଡରିଂ ଏସବୁ କରିସାରିଛି। ଦେଖନ୍ତୁ, ଏଇଟା ହେଉଛି ଟ୍ରାଞ୍ଜିଷ୍ଟର ଏବଂ ଏଇଟା ହେଉଛି 1K resistor ଏବଂ ଡାୟୋଡ଼। ଚାଲନ୍ତୁ ଟେଷ୍ଟ କରିବା କେମିତି ଆମର କାର୍ଯ୍ୟ ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଟର୍ଚ୍ଚ ଲାଇଟ୍। ବର୍ତ୍ତମାନ ଏଥିରେ କିଛି ଚାର୍ଜ ନାହିଁ, ସେଥିପାଇଁ ନାଲି କଲର୍ ଜଳୁଛି, ରେଡ଼୍ ଜଳୁଛି। ରେଡ଼୍ ସିଗ୍ନାଲ୍ ଦେଉଛି କି ଲୋ ଚାର୍ଜ ଅଛି। ଦେଖନ୍ତୁ, ଲାଇଟ୍ ବି ଧୀରେ ଜଳୁଛି। ମୁଁ ଚାର୍ଜ କରିସାରିଛି ଏବଂ ଦେଖନ୍ତୁ, ଚାର୍ଜ ହୋଇସାରିଲା ପରେ କିଭଳି ଗ୍ରୀନ୍ କଲର୍ର ଜଳୁଛି। ବର୍ତ୍ତମାନ ଚାର୍ଜ ଫୁଲ୍ ଅଛି। ତ ଆପଣ ବି ଚାହିଁଲେ ଏଇଭଳି ଘରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଫୁଲ୍ ଚାର୍ଜ ଅଛି, ତ ଆମର ଗ୍ରୀନ୍ ସିଗ୍ନାଲ୍ ଜଳୁଛି ଯେ କହୁଛି ବର୍ତ୍ତମାନ ଫୁଲ୍ ଚାର୍ଜ ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।